ହାଇ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ମିକ୍ସ ତରକାରୀ ବନେଇବା। ଦେଖିପାରୁଥିବେ, ଗୋଟେ ଜାର୍ ମୁଁ ନେଇଥିଲି। ସେଠି ଜାର୍ରେ ନେଇଥିଲି ଛୋଟ ଟମାଟୋ, ତାପରେ ଜିରା ଅଳ୍ପ, ସୋରିଷ ଅଳ୍ପ, ଅଦା ଅଳ୍ପ, ଧନିଆ ପତ୍ର ଅଳ୍ପ, ଆଉ ଲଙ୍କା, ଶୁଖା ଲଙ୍କା ଗୋଟେ, କଞ୍ଚା ଲଙ୍କା ଗୋଟେ, ତାପରେ ରସୁଣ 2 କୋଳ। ତାପରେ ଦେଇକି ମୁଁ ତାକୁ ମସଲା ରେଡ଼ି କରିଦେଇଥିଲି, ଦେଖିପାରୁଥିବେ ଆପଣମାନେ। ତାପରେ ଏପଟେ ମୁଁ କାଟିକି ରଖିଥିଲି କଞ୍ଚା ଲଙ୍କା 2ଟା, ତାପରେ ଶୁଖିଲା ଲଙ୍କା ଗୋଟେ, ଅଳ୍ପ ଧନିଆ ପତ୍ର, ତାପରେ ପିଆଜ ଅଳ୍ପ କାଟିକି ରଖିଦେଇଥିଲି। ତାପରେ ଗରମ ପାଣିରେ କିଛି ସମୟ ମୁଁ ପରିବା ଗୁଡ଼ା ଟିକେ ଗରମ କରିଦେଇଥିଲି। ତାପରେ ଗୋଟେ ପାତ୍ରରେ ମୁଁ ନେଇଥିଲି ଏଇଟା ତେଲ, ଅଳ୍ପ ତେଲ ଦେଇଥିଲି। ତାପରେ ସୋରିଷ ଜିରା ପକାଇଥିଲି ସେଥିରେ ଫୁଟଣ। ତାପରେ ଦେଖିପାରୁଥିବେ, ମୁଁ ତାପରେ ବର୍ତ୍ତମାନ ଯେଉଁ ଶୁଖା ଲଙ୍କା, କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି, ତାକୁ ମୁଁ ବର୍ତ୍ତମାନ ପକାଇଦେଲି। ତାକୁ ଟିକେ ତେଲରେ ଟିକେ ଭାଜିଦେବା। ତାପରେ ଟିକେ ଛାଡ଼ିକି ତାକୁ, ତାପରେ ଆମେ ଯେଉଁ ଅଳ୍ପ ପିଆଜ କାଟିକି ରଖିଥିଲେ, ତାକୁ ଏଇଠି ବର୍ତ୍ତମାନ ପକାଇଦେବା। ଦେଖିପାରୁଥିବେ, ପକାଇ ଦେଇନା ଟିକେ ମିକ୍ସ କରିଦେବା। ମିକ୍ସ ଭଲସେ କରିଦେଇକି ତାପରେ ଦେଖିପାରୁଥିବେ ଆପଣମାନେ, ମିକ୍ସ ତ ଏବେ କରି ଚାଲିବା ଭଲସେ। ଟିକେ ବେଶୀ ସିଝିବନି କି ବେଶୀ କଞ୍ଚା ରହିବନି। ତାପରେ ହେଇଭଳିଆ ରଖିକି ଯେଉଁ ମସଲା ଆମେ ବାଟିକି ରଖିଥିଲେ, ସେଇ ମସଲାକୁ ଆମେ ବର୍ତ୍ତମାନ ଢାଳିଦେବା। ଢାଳିନା ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖିପାରୁଥିବେ, ଅଳ୍ପ କିଛି ପାଣି ଦେଇକି ସେଇଟା ପୁଣି ସେଇଟାରେ ଢାଳିଦେବା, କାହିଁକିନା ଅଳ୍ପ କିଛି ମସଲା ଜାରରେ ଥିଲା ନା, ସେଥିପାଇଁ ସେଇଟା ପାଣି ଟିକେ ଅଳ୍ପ ଦେଇକି ସେଇଟା ଢାଳିଦେଲି। ତାର ମସଲା ଆମର ଏଇଠି ଦେଖିପାରୁଥିବେ। ତାକୁ ଭଲ ଭାବରେ ମିକ୍ସ କରିକି ତାପରେ ଆଉ କିଛି ଯେଉଁ ଘର ମସଲା, ସେଇଟା ପୁଣି ସେଇଟା ଢାଳିବା ଅଳ୍ପ କିଛି। ଆଉ ତାପରେ ଦେଖିପାରୁଥିବେ ଆପଣମାନେ, ମୁଁ ଫାଷ୍ଟ ନେଇଥିଲି ହଳଦୀ ଗୁଣ୍ଡ, ତାପରେ ସେକେଣ୍ଡରେ ବି ହଳଦୀ ଗୁଣ୍ଡ ଟିକେ ଅଳ୍ପ ନେଇଥିଲି। ତାପରେ ଦେଖିପାରୁଥିବେ, ଏଇଟା ଗୋଟେ ଧନିଆ ଗୁଣ୍ଡ ନେଇଥିଲି, ଧନିଆ ଗୁଣ୍ଡ। ତାପରେ ଏଇଟା ଲଙ୍କା ଗୁଣ୍ଡ କିଛି ଦେଇଥିଲି। ତାପରେ ଦେଖିପାରୁଥିବେ ଆପଣମାନେ, ଏଇଟା କିଛି ଘରର ମସଲା ଗୋଟେ ତିଆରି ହେଇଥିଲା, କ'ଣ କ'ଣ ମୁଁ ଜାଣିନି, ଶାଶୁ ସେଇଟା ତିଆରି କରିଥିଲେ, ସେଇଠୁ କିଛି। ତାପରେ ଏଇଟା ତ ଜାଣିଥିବେ, ତରକାରୀର ଗୋଟେ ମସଲା ଥିଲା ପ୍ୟାକେଟ୍ର, ସେଇଟା ବର୍ତ୍ତମାନ ମୁଁ ପକାଇଥିଲି। ଦେଖିପାରୁଥିବେ, ଭଲ ଭାବରେ ତାକୁ ମିଶାଇ ଦେବା। ମସଲା ଦେଇକି ତାକୁ ଭଲ ଭାବରେ ମିଶାଇ ଦେଇକି ଦେଖିପାରୁଥିବେ, କେମିତି ମସଲା ସ୍ମେଲ୍ ତ ଭଲ ଆସିଲାଣି ତା'ର। ମସଲା ଟିକିଏ ତାକୁ ଭଲସେ 2 ମିନିଟ୍ ଖଣ୍ଡେ ତାକୁ ଘୋଡ଼େଇକି ରଖିଦେଇଥିବା। ତାପରେ 2 ମିନିଟ୍ ପରେ ହେଠୁ ଆସିକି ଦେଖିବା ମସଲା ରେଡ଼ି ହେଲା କି ନାହିଁ। ତାପରେ ଦେଖିପାରୁଥିବେ ଆପଣମାନେ, ମୁଁ ମସଲା ପୁରା ରେଡ଼ି ହେଇକି ଅଛି। ତ କିଛି ସମୟ ତାକୁ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଦେଖିପାରୁଥିବେ, ତା ମସଲାର କେମିତି କଲର୍ଟା ଆସିଯାଇଛି। ତାପରେ କିଛି ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇକି ଯେଉଁ ପନିପରିବା ଯେଉଁ ପାଣିରେ ଗରମ କରିନା ରଖିଥିଲି, ତାକୁ ଛାଣି, ମାନେ ଟିକେ ତାକୁ ତା ପାଣି ପକାଇ ଦେଇନା ତା'ର ହେଇ ଯେଉଁ ପରିବା ଗୁଡ଼ା, ତାକୁ ଗୋଟେ ଦେଇଦେଲି ସେଇଥିରେ ହେଲା। ଦେଖିପାରୁଥିବେ ଆପଣମାନେ। ତାପରେ ଏଇଠି ମସଲା ସହିତ ତାକୁ ନା ମିକ୍ସ କରିବା, ପରିବାକୁ ମସଲା ନା ମିକ୍ସ କରିବା। ଦେଖିପାରୁଥିବେ, ମିକ୍ସ ଭଲସେ କରିବା କିନ୍ତୁ, ନହେଲେ ଗ୍ୟାସ୍ ନା ସ୍ଲୋ ରଖିବେ ଆପଣମାନେ। ବେଶୀ ରଖିଲେ ସେଇଟା ତଳେ କ'ଣ କି ଲାଗିଯିବ, ମସଲାକୁ ସେଇଟା ଲାଗିଯିବ। ତ ସେଥିପାଇଁ ଆମେ କ'ଣ କରିବା, ଗ୍ୟାସ୍ଟା ଟିକେ ସିମ୍ରେ ରଖିକି ତାକୁ ଭଲ ଭାବରେ ମିକ୍ସ କରିବା। କିଛି ସମୟ ମିକ୍ସ କରିବା ତାକୁ ଭଲସେ, କାହିଁକିନା ସବୁ ମସଲା କିଛି ତା ଦେହରେ ପଶିବା ପାଇଁ ଛାଡ଼ିଦେବା ଆମେ। ତ ସେଥିପାଇଁ ଭଲସେ ମିକ୍ସ କରିକି କିଛି ଅଳ୍ପ ଟାଇମ୍ ପାଇଁ ତାକୁ ଛାଡ଼ିଦେବା ଟିକେ ରେଷ୍ଟ। ତାପରେ ଦେଖିପାରୁଥିବେ, କିଛି ସମୟ ପରେ ଆମେ ତାକୁ ପୁଣି ଭରକେଇବା। ଦେଖିପାରୁଥିବେ, ଏବେ ମସଲା ସହିତ ସେ ଟିକେ ମିଶି ଯାଇଛି। ତ ତାକୁ ଭଲ ଭାବରେ ଫେର ମିକ୍ସ କରିଦେବା। ତ ଭଲ ଭାବରେ ମିକ୍ସ କରିସାରିଲା ପରେ ପାଣି ଅଧା ଗ୍ଲାସ୍ ଆମେ ସେଇଥିରେ ଢାଳିବା। ତାକୁ ଅଧା ଗ୍ଲାସ୍ ଢାଳିବା। ଢାଳିକି ପୁଣି ଭଲ ଭାବରେ ତାକୁ ମିକ୍ସ କରିଦେବା। ଦେଖିପାରୁଥିବେ, ମୁଁ ଏଇଠି ମିକ୍ସ କରୁଛି। ତ ତାକୁ ଭଲ ଭାବରେ ପୁଣି ମିକ୍ସ କରିଦେବା। ମିକ୍ସ କରିକି ପୁଣି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଆଉ କିଛି ସମୟ ଛାଡ଼ିଦେବା, ଛାଡ଼ିଦେବା। ଦେଖିବା ଆମର ଓପେନ୍ କରିକି ତାକୁ ଦେଖିବା କିଛି ସମୟ ପରେ। ଦେଖିପାରୁଥିବେ ଆମ ତରକାରୀ ରେଡ଼ି। କିଛି ଧନିଆ ପତ୍ର ଯେଉଁ ଅଳ୍ପ କାଟିକି ରଖିଥିଲି, ସେଇଟା ମୁଁ ପକାଇ ଦେଇଛି ଏଇଠି, ଦେଖିପାରୁଥିବେ। ଆମର ତ ମୁଁ ତ ଏଇଭଳିଆ ରୋଷେଇ କରେ, ଆପଣମାନେ କେଉଁ ଭଳିଆ ରୋଷେଇ କରନ୍ତି କମେଣ୍ଟ କରିବେ। ଯଦି ମୋ ରୋଷେଇର କିଛି ମିଷ୍ଟେକ୍ ଅଛି, ଆପଣମାନେ କମେଣ୍ଟ କରିକି ଜଣାଇବେ। ମୁଁ ତ ଏଇଭଳିଆ ତରକାରୀ କରେ। ଦେଖିପାରୁଥିବେ ତାକୁ କେମିତି ଦେଖାଯାଉଛି ଖାଇବାର, ଏମିତି ତ ଦେଖାଯାଉଛି, ଖାଇଲେ କେତେ ଟେଷ୍ଟି। ଆପଣମାନଙ୍କୁ ଭଲ ଲାଗିଲେ